ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଦର୍ଶନ ଓଝା, ସୁଦର୍ଶନ ଆୟୁର୍ବେଦରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମ ବାଡ଼ିରେ ଏକ ଦିବ୍ୟ ଔଷଧିର ଖୋଜ କରିଛୁ, ଯାହାର ନାମ ଓଡ଼ିଆରେ ଉତୃଳି ବୋଲି କୁହନ୍ତି। ଉତୃଳି ଲତା ଆପଣ ଦେଖିପାରୁଥିବେ, ଏଇ ଲତା ଯାହାକୁ ଓଡ଼ିଆରେ ଉତୃଳି ବୋଲି କହନ୍ତି। ଏହାର ବଟାନିକାଲ ନେମ୍ ତ ଏପର୍ଯ୍ୟନ୍ତ ମୁଁ ଜାଣିନି, କିନ୍ତୁ ଏହାର ସଂସ୍କୃତ ନାମ ହେଉଛି ମେଷଶୃଙ୍ଗୀ, ସର୍ପଦ୍ରଷ୍ଟିକା, ଆବର୍ତ୍ତନୀ ବୋଲି କୁହନ୍ତି। ଏହାକୁ ବଙ୍ଗଳାରେ ମିଡ଼ାସିଙ୍ଗି ବୋଲି ମଧ୍ୟ କହିଥାନ୍ତି ଏବଂ ତେଲୁଗୁରେ ଦୁଷ୍ଟ ଚେଟୁ ବୋଲି କହନ୍ତି। ଏହାର ପତ୍ର ବା ସମୂଳ ସର୍ବାଙ୍ଗର କଷାୟ ଆସ୍ୱାଦନରେ କଟୁ ଏବଂ ତିକ୍ତବୋଧ ହୋଇଥାଏ। ଦେଖନ୍ତୁ ୟାର ଫୁଲ କେତେ ସୁନ୍ଦର ଦେଖାଯାଉଛି। ଏହାର ଫଳ ମଧ୍ୟ ଦେଖନ୍ତୁ, ଆମର ଅରଖ ଫଳ ସଦୃଶ ଫଳ। ଦେଖନ୍ତୁ କେତେ ସୁନ୍ଦର ଫୁଲ। ଆମର ଆଉ ଗୋଟେ ମଧ୍ୟ ଅଛି। ଏହା ଆମର ମୁଖ୍ୟତଃ କଫଜନିତ ରୋଗ, ଅର୍ଶ, ଫୁଲା, ଶ୍ୱାସ, ହୃଦୟ ରୋଗ, ବିଷଦୋଷ, କାଶ, କୁଷ୍ଠ, ସମସ୍ତ ପ୍ରକାର ଚର୍ମ ରୋଗରେ ବ୍ୟବହାର ହୋଇଥାଏ। ଏବଂ ଯଦି କାହାର କୌଣସି କାରଣବଶତଃ ଝାଡ଼ା ସଫା ନ ହୁଏ, ସେଥିପାଇଁ ମଧ୍ୟ ଏହାର ବ୍ୟବହାର ହୋଇଥାଏ। ପକ୍ଷାଘାତ ଭଳି ଦାରୁଣ ବାତ ବିକାରରେ, ଚୁନିଶୂଳ, ବାତ ରୋଗ, ସର୍ପ ବିଷ, ବୃଷ୍ଟିକ ବିଷ, ବ୍ରଣ, ଚକ୍ଷୁଶୂଳ ପ୍ରଭୃତି ଏହାର ବ୍ୟବହାର ଦ୍ୱାରା ପ୍ରଶମିତ ହୋଇଥାଏ। ଏହା ଏକ ଦିବ୍ୟ ଔଷଧି, ଯାହାକି ଆପଣଙ୍କ ବାଡ଼ି ବଗିଚାରେ ମିଳୁଥିବ ମଧ୍ୟ। ଯଦି ଆପଣଙ୍କ ପାଖରେ ଏହା କେବେ ମିଳୁଛି, ତେବେ ଯଦି ଏଭଳି କୌଣସି ରୋଗରେ କେହି ପୀଡ଼ିତ ଅଛନ୍ତି, ଏହାର ବ୍ୟବହାର ଦ୍ୱାରା ଉପକୃତ ହୁଅନ୍ତୁ। ଏହାର ପତ୍ର ରସ 60 ଟୋପା ପର୍ଯ୍ୟନ୍ତ ପାନ କରାଇଲେ ଛୋଟ ପିଲାମାନଙ୍କର କୃମି ନଷ୍ଟ ହୋଇଥାଏ। ଏହାର ମୂଳ ଚୂର୍ଣ୍ଣ ଜଡ଼ା ସହିତ ମିଶାଇ ସାପ ଏବଂ ପୋକ କାଟିଥିବା ସ୍ଥାନରେ ଲେପ ଦିଆଯାଏ। ବୃଦ୍ଧିପ୍ରାପ୍ତ ଯକୃତ ଏବଂ ପ୍ଲିହା ଉପରେ ଏହାର ପତ୍ର ପାଟୁ ଦିଆଯାଏ। ଏହାର ଏଇଭଳି ଅନେକ ଔଷଧୀୟ ଗୁଣ ରହିଛି। ତେଣୁ ଆମେ ଏହାର ଏକ ସେକେଣ୍ଡ ପାର୍ଟ ବନେଇବୁ, ସେଥିରେ ଆପଣଙ୍କୁ ନିଶ୍ଚିତ ଜଣେଇବୁ ଏହାର ଅନ୍ୟାନ୍ୟ ଗୁଣ ବିଷୟରେ। ଆଜି ପାଇଁ ଏତିକି। ଆମ ସହିତ ବନି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏଇଭଳି ଭିନ୍ନ ଭିନ୍ନ ଦିବ୍ୟ ଔଷଧୀୟ ଗୁଣ ବିଶିଷ୍ଟ ବୃକ୍ଷମାନଙ୍କ ବିଷୟରେ ଆମମାନଙ୍କଠାରୁ ତଥ୍ୟ ପ୍ରାପ୍ତ କରନ୍ତୁ।